ବିଏସ୍ଇ ତରଫରୁ, ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିଫିକେସନ୍ ଆସିଯାଇଛି। ଯେଉଁ ପରୀକ୍ଷାର୍ଥୀ 2024 ଏଚ୍ଏସ୍ସି ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ କହିବି। ଆପଣଙ୍କ ପରୀକ୍ଷା କେବେ ଆଉ ଏକ୍ଜାମ୍ ଟାଇମ୍ ଟେବୁଲ୍ କ'ଣ ରହିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ 2024 ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍ କ'ଣ କୁହାଯାଇଛି ଯେ, ଏତଦ୍ୱାରା ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ, ଆସନ୍ତା 20 ଫେବୃଆରୀ 2024 ମସିହା ଠାରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ମାସ 4 ତାରିଖରେ ଶେଷ ହେବ। ଏଥିରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନେ ଗୋଟିଏ ସିଟିଂରେ ପରୀକ୍ଷା ଦେବେ। ସମସ୍ତଙ୍କର ପ୍ରଶ୍ନପତ୍ର ଏକା ଭଳିଆ ରହିବ। ପିଲାଙ୍କର ପରୀକ୍ଷା ପ୍ରତ୍ୟେକ ଦିନ 9ଟାରେ ଆରମ୍ଭ ହେବ ଏବଂ 11 ଘଟିକା 30 ମିନିଟ୍ରେ ଶେଷ ହେବ। କେବଳ ମ୍ୟାଥ୍ ଦିନ 11ଟା 45ରେ ପରୀକ୍ଷା ଶେଷ ହେବ। ଦେଖନ୍ତୁ, ପ୍ରଥମ ପରୀକ୍ଷା ଆପଣଙ୍କର 20 ଫେବୃଆରୀ ମଙ୍ଗଳବାର, ଫାଷ୍ଟ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ପାର୍ସୀ ଆଉ ତେଲୁଗୁ ଭାଷାରେ ହେବ। ତାପରେ ସେକେଣ୍ଡ ଲାଙ୍ଗୁଏଜ୍ 23 ଫେବୃଆରୀ ଶୁକ୍ରବାର ଦିନ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହୁଛି। ମୁଁ ଜାଣିଛି, ଆପଣମାନଙ୍କ ଇଂଲିଶ ହିଁ ରହିବ ଆଉ ଅଲଗା ବିଷୟରେ କିଛି ରହିବ ନାହିଁ। 26 ଫେବୃଆରୀ ସୋମବାର ଦିନ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି। ତାପରେ 27 ଫେବୃଆରୀ ମଙ୍ଗଳବାର ଦିନ ଆପଣଙ୍କର ଟିଏଲ୍ଭି ପ୍ରାକ୍ଟିକାଲ ଏକ୍ଜାମ୍ ହେବ। 28 ଫେବୃଆରୀ ବୁଧବାର ଦିନ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସଂସ୍କୃତ, ଓଡ଼ିଆ କିମ୍ବା ପାର୍ସୀ ଏକ୍ଜାମ୍ ହେବ। 2 ମାର୍ଚ୍ଚ ଶନିବାର ଦିନ ଆପଣଙ୍କର ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ପରୀକ୍ଷା ହେବ। 4 ମାର୍ଚ୍ଚ ସୋମବାର ଲାଷ୍ଟ ଏକ୍ଜାମ୍ ସାମାଜିକ ବିଜ୍ଞାନ ହେବ। ଆଉ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟରେ ମୁଁ ଏଥିରେ ଆପଣଙ୍କୁ କହିବି ଯେ, ଆପଣଙ୍କର ଟିଏଲ୍ଭି ଆଉ ଭୋକେସନାଲ୍ ବ୍ୟତୀତ ସମସ୍ତ ବିଷୟରେ 50 ମାର୍କର ଏମ୍ସିକ୍ୟୁ ଆଉ 50 ମାର୍କର ଥିଓରି ଏକ୍ଜାମ୍ ସବଜେକ୍ଟିଭ୍ ପରୀକ୍ଷା ହେବ ଏବଂ ସବଜେକ୍ଟିଭ୍ ଏକ୍ଜାମ୍ ପ୍ରଶ୍ନର ଉତ୍ତର ଖାତାରେ ଦେବାକୁ ହେବ। ଏହା ବ୍ୟତୀତ ଭୋକେସନାଲ୍ରେ 50 ମାର୍କ ଆଉ ଟିଏଲ୍ଭିରେ 20 ମାର୍କ ବିଶିଷ୍ଟ ଥିଓରି ପ୍ରଶ୍ନ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ତଳେ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପରୀକ୍ଷା ଆପଣଙ୍କର ଭଲ ହୋଇଥାଉ।